ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ ଆପଣମାନଙ୍କୁ ଓଡ଼ିଆ ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲର ପ୍ରଥମ ଦିନ। ପ୍ରଥମ ଦିନରେ ମୁଁ ମୋର ମନର କବିତାଟିଏ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କବିତାଟିର ନାଁ ହେଲା ବୁଦ୍ଧିମତୀ। ବର୍ତ୍ତମାନ ଶୁଣନ୍ତୁ ମୋର ଏ କବିତାଟି। ବାପା ସବୁବେଳେ କୁହନ୍ତି, ମୋ ଝିଅଟି ବୁଦ୍ଧିମତୀ, ବୁଦ୍ଧିମତୀ। ବାପା ସବୁବେଳେ କୁହନ୍ତି, ମୋ ଝିଅଟି ବୁଦ୍ଧିମତୀ, ବୁଦ୍ଧିମତୀ। ଝିଅଟି ମନରେ ସବୁବେଳେ ପ୍ରଶ୍ନ ଉଠେ, ଇଏ କେମିତି, ଇଏ କେମିତି? ଝିଅଟି ଥିଲା କୋମଳମତୀ। ସମୟର ଚକ୍ର ଚାଲେ ତୀବ୍ର ଗତି, ଝିଅଟି ବଢ଼ିଲା ନୀତି ନୀତି। ସମୟର ଚକ୍ର ଚାଲେ ତୀବ୍ର ଗତି, ଝିଅଟି ବଢ଼ିଲା ନୀତି। ଇଏ ନିୟତି, ଇଏ ନିୟତି। ଆଖପାଖ ଲୋକ ଝିଅଟିର କାମ ଦେଖି କଥା ହୁଅନ୍ତି, ଏ ଝିଅଟି ବୁଦ୍ଧିମତୀ, ବୁଦ୍ଧିମତୀ। ଆଖପାଖ ଲୋକ ଝିଅଟିର କାମ ଦେଖି କଥା ହୁଅନ୍ତି, ଏ ଝିଅଟି ବୁଦ୍ଧିମତୀ, ବୁଦ୍ଧିମତୀ। ଝିଅଟି ଜାଣିଲା ବାପାଙ୍କ କଥାଟି ନୁହେଁ ସେମିତି, ନୁହେଁ ସେମିତି। ବାପା ସବୁବେଳେ କୁହନ୍ତି, ମୋ ଝିଅଟି ବୁଦ୍ଧିମତୀ, ବୁଦ୍ଧିମତୀ। ଆପଣମାନଙ୍କୁ ଆମର ଏ କବିତାଟିଏ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଯିବା ଆଗରୁ ଜାଣନ୍ତୁ, ଆମର ଏ ଓଡ଼ିଆ ନାରୀ ଚ୍ୟାନେଲରେ ଆପଣମାନଙ୍କ ମନୋରଞ୍ଜନ କରିବା ସହିତ କିଛି କଥା ଶିଖେଇବା, କିଛି କାମ ମଧ୍ୟ ଶିଖେଇବା ଆଉ ଆପଣମାନଙ୍କ ପାଇଁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ମଧ୍ୟ ରଖିବା, ଯେଉଁଥିରେ କି ଆପଣମାନେ ପ୍ରାଇଜ୍ ଜିତିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆମର ସାଥ୍ ଦିଅନ୍ତୁ। ଆଜି ପାଇଁ ଏତିକି। Okay, bye.